ପଞ୍ଚାୟତର ମୁଜୁଆଡ଼ ଗ୍ରାମରେ ଜଣେ ମହିଳା ଶଶି ପ୍ରଧାନଙ୍କର କୋଭିଡ଼ରେ ମୃତ୍ୟୁ ଘଟିଲା। ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଅଛି କୋଭିଡ଼କୁ ନେଇ, ତାଙ୍କ ପରିବାର ଲୋକମାନଙ୍କ ସେମାନେ ସବୁ ଛୁଇଁବା ପାଇଁ ଯେହେତୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ଆମେ ସେମାନଙ୍କର ଭୟ ଦୂର କରିବା ପାଇଁ ମୁଁ ଏବଂ ମୋ ସହିତ କିଛି ସାମାଜିକ କର୍ମୀ ଆସି ତାଙ୍କ ସବୁ ସରକାରରେ ସହଯୋଗ କରୁ, ଯାହାଫଳରେ ଆମ ଅଞ୍ଚଳରେ ଆଗାମୀ କୌଣସି କୋଭିଡ଼ ଜନିତ ମୃତ୍ୟୁ ହେଲେ ନିଶ୍ଚୟ ଭାବେ ଯୁବପ୍ରେମୀ ଅଛନ୍ତି, ଯୁବକ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରିବି ଏବଂ ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଓ ନ୍ୟୁଜ୍।